ଏବେ ବୋଧେ ନୂଆ ହେଇଛି କଣ ଏଇ ରାସ୍ତାଟା। କୋଉ ପାନେ ଭଲ କରୁଛି ଆଁ କୋଉ ପାନେ ଭଲ କରୁଛି ନା ଆଉ ଆଉ ପୁରା ଜଙ୍ଗଲ ଛୁଆ ଡରିଥାନ୍ତା। ଏ ଭାଇ କେତେ ଉଠାଣି। ଆମେ ଏମିତି ଯାଇଥିଲେ ସିଆଡେ ନା ୟାଠୁ ଆହୁରି। ଅନେକ ଅଛି ଆଗରେ। ଛୁଆ ଆସିଥିଲେ ହଇରାଣ କରିଥାନ୍ତେ। ଆଁ ଗାଡ଼ିଟା ଚଲେଇବାକୁ ଡର ଲାଗିଥାନ୍ତା। ଆଉ ମୋଡି ହେଇନଥାନ୍ତା ବୁଲି ନଥାନ୍ତା। ବୁଢ଼ୀ କଣ ଲୁଗାଟା ଯୋଉ ଇଏ ଲୁଗାଟା ଟେକିଲା ପୁରାଟା ପୁରେଇଥାନ୍ତା।